ଗୁଡ୍ ଫ୍ରାଇଡେ ମାନେ କ'ଣ? ଶୁଭ ଶୁକ୍ରବାର। କି ବାର? ଶୁଭ ଶୁକ୍ରବାର। ପ୍ରତିବର୍ଷ ବର୍ଷକୁ ଥରେ ଗୋଟେ ଦିନ ଆସିବ, ସେଟା ହେଉଛି ଶୁଭ ଶୁକ୍ରବାର। ସେ ଶୁଭ ଶୁକ୍ରବାରରେ କ'ଣ କରାଯାଏ ନା, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ଆସିବାର କାରଣ କ'ଣ, ସେ ଆସିକି କ'ଣ କଲେ, ଆଁ ମାନବ ଜାତି ପାଇଁ ତାଙ୍କେ କ'ଣ କରିଛନ୍ତି, ସେ ସବୁ ବିଷୟ ପ୍ରଭୁଙ୍କର କ୍ରୁଶାରୋପିତ ଦିନ ସେଦିନ। ହାଲେଲୁୟା। ଗୁଡ୍ ଫ୍ରାଇଡେ ଦିନ ଅଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ଜୀବନ ଦେବା ଦିନ ହେଲା। ଆଉ ତାହା ସେଇ ଦିନଠାରୁ ଆରମ୍ଭ କରି ଶୁକ୍ରବାର, ଶନିବାର, ରବିବାର ଦିନ ଇଷ୍ଟର। ରବିବାର ଦିନ ଇଷ୍ଟର ବୋଲେ ପୁନରୁତ୍ଥାନ ଦିନ। ହାଲେଲୁୟା। ରବିବାର କ'ଣ ଅଟେ? ପୁନରୁତ୍ଥାନର ଦିନ। ସେ ଦିନକୁ ଆମେ ସମସ୍ତେ ଆନନ୍ଦର ସହିତ ଆମେମାନେ ଧନ୍ୟବାଦ ପର୍ବ ପାଳନ କରୁଛୁ। ମୁଁ ଆସିଲା ଦିନଠାରୁ, ତୁମକୁ ପରିଚୟ ହେବା ଦିନଠାରୁ ସେଟା ଚାଲିଛି। କେତେ ଦିନ, କେତେ ଜଣ ଏ ମାର୍ଚ୍ଚ ମାସରେ ଏକା ଧନ୍ୟବାଦ ପର୍ବ କରିଦିଅନ୍ତି, ଆଉ କେତେ ଜଣ ନୂଆ କାନ୍ଦୁଲ ହେଲା ବେଲେ, ନୂଆ ଫଳ ହେଲା ବେଲେ କରିବେ। ଭଲ କଥା, ମନା ନାହିଁ। କିନ୍ତୁ ଆମେ କ'ଣ ପାଇଁ ସେ କଥା ଏ ଇଷ୍ଟର ଦିନ ଧନ୍ୟବାଦ ପର୍ବ କରୁଛୁ ବୋଲି କହିଲେ, ପ୍ରଭୁଙ୍କୁ ସେଦିନ ଧନ୍ୟବାଦ କରିବାର ଉଦ୍ଦେଶ୍ୟ କ'ଣ ବୋଲି କହିଲେ, ପ୍ରଭୁ ମରିକିରି ତୃତୀୟ ଦିନରେ ନୂତନ ଭାବରେ ପ୍ରଥମ ଫଳ ସ୍ୱରୂପ ଉଠିଲେ। ହାଲେଲୁୟା। ଏ ପୃଥିବୀର ଫଳ ଯାକ ଫଳିବାଟା ସେଟା ଅଲଗା କଥା। ଜୀବନର ଫଳ, ପ୍ରଥମ ଫଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫଳିଲେ। Praise the Lord. ପ୍ରଥମ ଫଳ ସ୍ୱରୂପେ ସେ ମରଣକୁ ପାତାଳରେ ବନ୍ଦୀ କରି, ତାର ବଳକୁ ଭାଙ୍ଗି ଦେଇ, ତାର ମାନେ ନାହୁଡ଼କୁ ଭାଙ୍ଗି ଦେଇ, ସେ ଜୀବିତ ପରମେଶ୍ୱର ପାରାଡେସ୍ ଧରିକିରି, ମଧ୍ୟାକାଶ ରଖିକିରି ସେ ବିଜୟ ପ୍ରାପ୍ତ ହେଲେ। ହାଲେଲୁୟା। ବିଜୟ ପ୍ରାପ୍ତ ହେଲେ। ବିଜୟ ବୋଲି କହିଲେ ଜିତିଲେ। କାହାକୁ ଜିତିଲେ? ମରଣକୁ ଜିତିଲେ, ଶତ୍ରୁକୁ ନିପାତ କରିଦେଲେ। ଶତ୍ରୁ ବର୍ତ୍ତମାନ ମେନ୍ ଶତ୍ରୁ ଦିଆବଲ ସର୍ପ, ସେ ବନ୍ଦୀ ହେଇକି ଅଛି। ସେ ପାତାଳରେ ବନ୍ଦୀ କରିକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲେ। ସେ ଦିନକୁ ଇଷ୍ଟର ଦିନ ବୋଲି କୁହାଯାଏ। ହାଲେଲୁୟା। ପ୍ରଥମ ପୁନରୁତ୍ଥାନ ଦିନ। ପ୍ରଭୁ ଯୀଶୁ ଆସିବାଟା ହିଁ ସେଟା ପାଇଁ। ପ୍ରଭୁ ଯୀଶୁ କ୍ରୁଶରେ ହତ ହେବା ପାଇଁ ଆସିଲେ ସେଇଥିପାଇଁ। ହାଲେଲୁୟା। କଣ ପାଇଁ ବୋଲି, ଶୈତାନର ମସ୍ତକୁ ଚୂର୍ଣ୍ଣ କରିବା ପାଇଁ, ଆଦି ପୁସ୍ତକ ସଫଳ କରିବା ପାଇଁ। ଗୋଟେ ନାରୀରେ, ନାରୀ ଗର୍ଭରେ ଗୋଟେ ପୁଅ ଜାତ ହେବେ, ଗୋଟେ ଲୋକ ଜନ୍ମ ହେବେ, ସେ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବେ ବୋଲି ଭାବବାଣୀ କୁହାଯାଇଛି। ହାଲେଲୁୟା। ସେ ପ୍ରଭୁ ଆସିଲେ, ସମସ୍ତ ମାନବ ଜାତି ପାଇଁ ତାଙ୍କ ଜୀବନ ଦେଲେ, ସମାଧି ପ୍ରାପ୍ତ ହେଲେ। ସେ ଶୈତାନର ବଳକୁ ଭାଙ୍ଗି ଦେବା ପାଇଁ ପାତାଳକୁ ଯାଇକି ସେ ଦିଆବଲର ସେ ବିଷକୁ କାଢ଼ିଦେଲେ, ଭାଙ୍ଗିଦେଲେ, ତାର ଅଣ୍ଟା ଭାଙ୍ଗିଦେଲେ। ସେ ଆଉ ଉଠି ପାରୁନାହିଁ। ତାର ଲାଞ୍ଜରେ ଏମିତି ଏମିତି କରୁଛି। ସେ ଲାଞ୍ଜରେ ଟିକେ ହଲେଇଲାରୁ ପୃଥିବୀ ସାରା ହଲି ଯାଉଛି, ବୁଝିଲ? ହେଲେ ସେଇ ପ୍ରଭୁ ଜୀବିତ ହେବା ଦିନ ହେଉଛି, ଜୀବିତ ହେଇକରି ପ୍ରଥମ ସ୍ୱରୂପେ ଉଠିଲେ। ସେଥିପାଇଁ ଆମେ ଧନ୍ୟବାଦ ପର୍ବ କରୁଛୁ। ହାଲେଲୁୟା। ଆମର ସିଷ୍ଟମ ସବୁ ଅଲଗା, ବାଇବଲ ଅନୁସାରେ ଏକା ଥିବ। ହାଲେଲୁୟା। ଆମେ ଜାଗତିକ ଅନୁରୂପୀ ନୁହେଁ, ଆମେ ବାଇବେଲର ଅନୁରୂପୀ। Praise the Lord. ବାଇବେଲରେ ଯାହା ଅଛି, ଆମେ ତାହା କରିବାକୁ ବାଧ୍ୟ। ସେଟା ଏକା ପ୍ରକୃତ ଖ୍ରୀଷ୍ଟାନ କରିବା କାମ। Praise the Lord. ଠିକ ଅଛି, ଆମେମାନେ ନ୍ୟାୟ ପାଇଁ ପ୍ରାର୍ଥନା। ଏ ଜାଗାରେ ପ୍ରଭୁଙ୍କ ଦାସ ନ୍ୟାୟ ପାଇଁ ପ୍ରାର୍ଥନା କରୁଛନ୍ତି। ନ୍ୟାୟ